ହାଏ ହ୍ୟାଲୋ ନମସ୍କାର, ମୁଁ ହେଉଛି ଆପଣଙ୍କର ଉତ୍ତମ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି ଆଜିକି ବର୍ଷେ ଉପରେ। ଆଉ କିଛି ପୂର୍ବରୁ ଚଲେଇଥିଲି, ଆଉ ଚଲେଇଥିବା ଦ୍ୱାରା କିଛି ସବସ୍କ୍ରାଇବର୍ ହେଇଥିଲେ ଆଉ ଲୋକମାନେ ଦେଖନ୍ତି, ଭଲ ସପୋର୍ଟ ବି କରନ୍ତି। କିନ୍ତୁ ଏବେ କ'ଣ ହେଇଛି ନା, ମୁଁ ମଝିରେ ଆଉ ଭିଡ଼ିଓ ପକାଉନଥିଲି। ଭିଡ଼ିଓ ନ ଛାଡ଼ିବା ଦ୍ୱାରା ମୋର ଚ୍ୟାନେଲ୍ ପୁରା ବସିଯାଇଛି। ଆଜି ମୋର ହେଉଛି ଫାଷ୍ଟ ଭିଡ଼ିଓ ପକାଇବାର ଅଛି। ଆମେ ଯେଉଁ ଅଛନ୍ତି ଆଜି ବେଙ୍ଗଲୋର ଏଲା ଚେନ୍ନାହାଲି, ଏଲା ଚେନ୍ନାହାଲିରେ ଆମେ ଟିକେ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହୁଁଛୁ ଟିକେ ଟିକେ ଦୃଶ୍ୟ। ଏଇଟା ଗୋଟେ ଗାଉଁଲି ଭଳି ଜାଗା, ଟିକେ ଆପଣଙ୍କୁ ବହୁତ ବଢ଼ିଆ ଦେଖେଇବି। ରୋଡ଼ ପାର କରିବା ଭାଇମାନେ, ମୋର କଥା ହେଉଛି ଗୋଟେ କ'ଣ ନା, ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ ଗୋଟେ ବହୁତ ଏମିତି ଗୋଟେ ପ୍ଲାଟଫର୍ମ ଯେ ସେ ତା'ର କୌଣସି ବି ଗୋଟେ ତୁମେ ଟିକେ ଗୀତ କି କିଛି କାହା କଥା ଗୋଟେ କହିଦେଲ କି କୌଣସି ଗୋଟେ ଭିଡ଼ିଓଟେ କାହାର କପି କରି ପକାଇଦେଲ, ସେ କମ୍ ସେ କମ୍ କପିରାଇଟ୍ ଫଟିକିନା ମାରିବ। ତାର ବେଶୀ ତୁମର କପିରାଇଟ୍ ମାରିବ, ତାର ତୁମର ଆକାଉଣ୍ଟ ବ୍ଲକ୍ ବି ହେଇପାରେ। ତ ଏଇଭଳିଆ ହେଉଛି। ଆଉ ମୁଁ ସେଥିପାଇଁ କିଛି ନାହିଁ, ପୁରା ଏକଦମ ଖାଲି ଭିଡ଼ିଓ ଏଇଭଳି ବନାଉଛି, ବନେଇକି ନିଜ ଭଏସ୍ରେ କଥା ଟିକେ କହୁଛି। ଆଉ କିଛି ଭାଇ ଆମର ପୁରା ତ ଆମର ଏଇ ଯେଉଁ ଗଲେ ଦେଖିଲେ ଗୋଟେ ଭାଇ ଆମର, ସିଏ ତାଙ୍କର ପୁରା ଚାକୁ ଫାକୁ ଧରି ବିକା ବିକି କରିକି ଧାରା ଫାରା ଲଗେଇକି ସିଏ ଚମତ୍କାର କରୁଛି। କ'ଣ କରିବା, ଏଇଭଳିଆ ଆମେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଗକୁ ଦେଖିବା। ଏଇ ଯେଉଁ ୟୁଟ୍ୟୁବ୍ ବିଷୟରେ ମୁଁ କହୁଥିଲି, ୟୁଟ୍ୟୁବ୍ ଏମିତି ପାଇଁ ମାନେ ଫେମସ୍ ଯେ କମ୍ ସେ କମ୍ ଯେମିତି ଯାହା ବି କରିବେ ଗୋଟେ ନୂଆ ଜିନିଷ କରିବା ଦରକାର, ପୁରା ୟୁନିକ୍। ଯଦି ୟୁନିକ୍ ଆପଣଙ୍କ ଜିନିଷଟା ରହିଲା, ସେଥିପାଇଁ ଆପଣଙ୍କୁ ଭଲ ସପୋର୍ଟ ମିଳିବ ଆଉ ସବୁ କିଛି ଭଲରେ ଭଲରେ ହେବ। ପାଖାପାଖି ହେଇଗଲେଣି ମାର୍କେଟରେ। ଗୋଟେ କଥା ହେଉଛି କ'ଣ ନା, ଓଡ଼ିଶା ହଉ କି ବେଙ୍ଗଲୋର, ଏ ସବୁଆଡ଼େ ରାସନ ହିଁ ମିଳିବ। ରାସନ କାର୍ଡ଼ରେ ଆପଣ ଯେଉଁ ଚାଉଳ, ଡାଲି, ଚିନି ଯାହା ସବୁ ମିଳିବା କଥା, ଏଠି ସେଗୁଡ଼ା ସବୁ ମିଳି ଚାଲିଛି। ଆମେ ଆସି ପହଞ୍ଚିଗଲେଣି ଆମର ମେନ୍ ରୋଡ଼ ବେଙ୍ଗଲୋରରେ, ଆଉ ଆଉ ଟିକେ ପରେ ପୁରା ରୋଡ଼ରେ ପହଞ୍ଚିଯିବା। ଏଇ ଆମର ଆସିଗଲା ଆମ ରୋଡ଼। ବାସ୍, ଆମେ ଟିକେ ରୋଡ଼ କ୍ରସ୍ କରିବା। କିନ୍ତୁ ରୋଡ଼ କ୍ରସ୍ ସେପଟେ ଦେଖିଲା ବେଳକୁ ଆମର ଆଣ୍ଟି ଜଣେ ଫୁଲ ବିକୁଛନ୍ତି। କିନ୍ତୁ ଏଠି ଗୋଟେ ଭଲ କଥା କ'ଣ, କିଛି ହଉ ନ ହଉ କିନ୍ତୁ ଆମର ସବୁବେଳେ ପାଇଁ ଆମର ଏଠି ଫୁଲ ମିଳିବ। କୌଣସି ସ୍ତ୍ରୀ ଲୋକ ହଉ, ଆଣ୍ଟି, ମାଉସୀ ଯେଉଁ ବି ହେବେ, ତାଙ୍କର ସବୁ ଫୁଲ ଫୁଲ ବିକ୍ରି କରୁଛନ୍ତି। ସେଇ ତ ଜୀବନ, ଆଉ କ'ଣ କରିବା।